ବର୍ତ୍ତମାନ ଏ ଦୁଇଟି ସଂଖ୍ୟା ଯଦି 2/8 ଏବଂ 5/6କୁ ତମେ ସମାନ ହରରେ ପରିଣତ କରିବ, ଏଇ ଯେଉଁ ସଂଖ୍ୟା ଦୁଇଟି ତଳେ ଅଛି, ଏଇଟା ଲବ ହେଲା 2, ହର ହେଲା କେତେ 8, ଏଠି ଲବ ହେଲା କେତେ 5, ହର ହେଲା ତୁମର କେତେ 6, ତାହେଲେ ହର ଦୁଇଟା ତୁମର ସମାନ କରିବ କି ମାନ କରିବ। ଦେଖ, ସମାନ କରିବା ପାଇଁ ତୁମେ ପ୍ରଥମେ ବାହାର କରିବ କ'ଣ, ଏଲସିଏମ। ଏଲସିଏମ ଯେଉଁଟାକୁ ତୁମେ କହୁଛ ଲସାଗୁ, ତାହେଲେ ତୁମେ ହରର ପ୍ରଥମେ ଲସାଗୁ ବାହାର କରିବ, କାହାର 8, 8 ଆଉ 6ର ଲସାଗୁ ବାହାର କରିବ। ଦେଖ, ପ୍ରଥମେ ଦେଖ 6ର ଗୁଣନୀୟକ ସବୁ କ'ଣ, 6ର ଗୁଣନୀୟକ କହିଲେ 6, ତାପରେ 12, 18, ତାପରେ ଆସିବ 24, ତାହେଲେ ଏଇଭଳି ଚାଲିବ। ସେଇଭଳି ଭାବରେ 8ର ଗୁଣନୀୟକ ସବୁ କିଏ ଆସିବେ, ହେଲେ 8ର ଗୁଣନୀୟକ ସବୁ ଆସିବେ କିଏ, 8, ତାପରେ ଆସିବ 16, 8 + 24, 8 + 32, ତାହେଲେ ଏଇଭଳି ଭାବରେ ଚାଲିବ। ଦେଖ, ଏଇ ଯେଉଁ ସଂଖ୍ୟା ଦୁଇଟି ମିଳିଲା, ଏଇ ଯେଉଁ ଏମାନଙ୍କର ଗୁଣନୀୟକ, ଏମାନଙ୍କ ମଧ୍ୟରେ ସାଧାରଣ କିଏ, ମାନେ କମନ କିଏ, କମନ ହେଉଛି କିଏ ନା 24, ବୁଝିପାରିଲ। ତ 24 ଆସିଲା, ଯଦି ଏଇଟା ତୁମେ ଏଇଭଳି ଭାବରେ ଲସାଗୁ ବାହାର କରିପାର, କିମ୍ବା ତୁମେ ଅଲଗା ଉପାୟରେ ବାହାର କର, ଯେଉଁଟାକି ତୁମେ ତ କହୁଛି ତୁମକୁ ବୋଲେ 8, 6, ତାକୁ ଦେଖ ସବୁଠାରୁ ଛୋଟ ସଂଖ୍ୟାରେ କେତେ କାଟିପାରିବ, ଯେଉଁଟା 2, 2, 8ଟା 2 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 2, 8କୁ 2 ରହିଲେ କେତେ 4 ଆସିଲା, 6କୁ 2 ରହିଲେ କେତେ ଆସିବ, 3 ଆସିବ। ତାହେଲେ ବର୍ତ୍ତମାନ ଆକୁ ଦେଖ, ଏଇଟାକୁ 2ରେ କାଟ, ଏଇଟାକୁ 2ରେ ହରିଲେ କେତେ ହେଇଯିବ, 4କୁ 2 ରହିଲେ କେତେ 2 ଆସିବ, ଏଇଟା ହରି ଏଇଟାକୁ ସେଇଭଳି ରହିବ। ତାହେଲେ ଦେଖ, ତାହେଲେ ତୁମେ ବର୍ତ୍ତମାନ ଏଠି କେତେ ପାଇଲ, ଏଠି ପାଇଲ କେତେ ନା 3ଟି 2 ପାଇଲ, ଗୋଟେ 3 ପାଇଲ, ତାମାନେ କେତେ ପାଇଲ, 2 × 2 × 2 × 3, ତାହେଲେ ଆର ମୂଲ୍ୟ କେତେ ହେଉଛି, 2 × 4, 2 × 8, 8 × 3 କେତେ ହେଲା, 24, ଯେଉଁଟାକି ତୁମେ ଏଠୁ ପାଇଥିଲ, ବୁଝିପାରିଲ। ତାହେଲେ ତୁମେ ପାଇଗଲ ବର୍ତ୍ତମାନ ହର ପାଇଗଲ 24। ତାହେଲେ ବର୍ତ୍ତମାନ ତୁମେ ଲେଖିବ କେତେ ଅଛି, କେତେ ତୁମର ଏଠି ଅଛି 2/8। ତାହେଲେ 2/8କୁ ତୁମେ ହର ରହିବ କେତେ 24, ଯଦି ହରର ତୁମର 24 ରହିବ ତାହେଲେ କେମିତି ହେଲା, ତାହେଲେ ଦେଖ ଏଠି ଆମେ 8 × 3, 8 × 3 ମଲ୍ଟିପ୍ଲାଏ ମାନେ ଗୁଣନ କଲା କ'ଣ, ସେଇଟା କେତେ 24 ହେଇଗଲା। ସେହିଭଳି ଭାବରେ ଯଦି ସେହିଭଳି ଆମେ ଲବକୁ ସମାନ କରିବା ପାଇଁ ବର୍ତ୍ତମାନ ଲବରେ ଆମେ 3 ଗୁଣନ କରିବା, ତାହେଲେ 3 × 2 କେତେ ହେଇଗଲା 6, ତାହେଲେ ଆର ମୂଲ୍ୟଟି କେତେ ହେଇଗଲା 6/24। ସେଇଭଳି ଭାବରେ ଏଇଟାକୁ ଆମେ ଏଇଟାକୁ କେତେ ଲେଖିପାରିବା, ଆମର ଅଛି କେତେ 5/6, ତାହେଲେ 5/6ଟାକୁ ଆମେ ତାହେଲେ ତାକୁ ଲେଖିବା ହର 24 ରହିବ। ତାହେଲେ 24ଟା କେମିତି ହେଲା, 24 ହେଲା କେତେ, ଏଇଠି ତୁମର କେତେ ମଲ୍ଟିପ୍ଲାଏ କରିବ 6 × 4, ତାହେଲେ 6 × 6 = 24, ତାହେଲେ ଉପରେ ମଧ୍ୟ ତୁମେ 4 ଗୁଣନ କରିବ, ଏଇଠୁ 4, ତାହେଲେ କେତେ ହେଇଗଲା 5 × 20, ତାହେଲେ ଆର ମୂଲ୍ୟ କେତେ ଆସିଗଲା 20/24। ଦେଖିଲ, ଏବଂ ଉଭୟ ସଂଖ୍ୟାର ହରଟା ସମାନ ଆସିଛି, ହର ଦୁଇଟି ହେଲା, ଗୋଟେ ହେଲା 24, ତା ହରଟି ମଧ୍ୟ 24। ସେଇଭଳି ଭାବରେ ତୁମ ପାଇଁ କାମ, ତମେ ଏ କ୍ୱେଶ୍ଚିନ୍କୁ ନିଜେ ନିଜେ ସମାଧାନ କର। ଦେଖ ଏଇଟା ଅଛି କ'ଣ, ଗୋଟେ ଅଛି 2/3 ଏବଂ 3/4କୁ ସମାନ ହରରେ ତୁମେ ପରିଣତ କର। ପ୍ରଥମେ କ'ଣ କରିବ, ତୁମେ ଏଇ ଯେଉଁ ସଂଖ୍ୟା ଦୁଇଟି ତଳେ ଅଛି ହରରେ 3 ଏବଂ 4, ଏମାନଙ୍କର ପ୍ରଥମେ କ'ଣ ବାହାର କରିବ ନା ଲସାଗୁ ବାହାର କରିବ, କାହାର 3 ଏବଂ 4ର। ତା ଜାଣିଛ 3ର ଏବଂ 4ର ଲସାଗୁ କେତେ ହେଇଯିବ, 3। ଦେଖ ତୁମେ ଲେଖିବ ପ୍ରଥମେ କ'ଣ, 3ର ଗୁଣନୀୟକୁ ଲେଖିଦିଅ 3, ତାପରେ 6, 3 × 3 = 6, 3 × 3 = 9, ତାପରେ 3 × 4 କେତେ ହେଲା 12 ଆସିଗଲା, ଏଇଭଳି ଭାବରେ ଆସିବ। ତାହେଲେ 4ର କିଏ କିଏ ଆସିବ, 4ର ସବୁ ଆସିବ 4, 4 × 2 = 8, 4 × 3 = 12, ଏଇଭଳି ଭାବରେ ଆସିଲା। ତାହେଲେ ଦେଖ ଏଇଭଳି ଭାବରେ ତୁମେ ବଢ଼ି ବଢ଼ି ଯିବ, ତାହେଲେ ଏଇ ଦୁଇ ସଂଖ୍ୟା ମଧ୍ୟରେ ସବୁଠୁ କମନ କିଏ, ମାନେ ସାଧାରଣ କିଏ, ସାଧାରଣ ହେଉଛି କିଏ 12। ତୁମେ ଏଇଟାକୁ ଲସାଗୁରେ ବାହାର କରିଥାନ୍ତ, ଖାଲି ଦୁଇଟାକୁ ଗୁଣନ କରିଥାନ୍ତ, 3 × 4, ଯେଉଁଟାକି ତୁମର ଆସିଥାନ୍ତା 12, ତାହେଲେ ବୁଝିପାରିଲ। ତାହେଲେ ଏଇ ଯେଉଁ ସଂଖ୍ୟା ମଧ୍ୟରେ ଆର ଲସାଗୁ ହେଲା 12, ତାହେଲେ ଆମେ ଏଠି ଲେଖିପାରିବା 2/3କୁ ଆମେ ଲେଖିବା କେତେ, ଯଦି ଆକୁ ହରଟା ଆମେ 12 ଲେଖୁଛେ ତାହେଲେ ଏଇଟା କେମିତି ଲେଖିବା ଆମେ, ତାହେଲେ ଏଥିରେ କେତେ ଗୁଣନ କରିଛେ 3 × 4, ତାହେଲେ କେତେ ହେଇଗଲା 4 × 3 ଆସିକି 12 ହେଇଗଲା। ସେଇଭଳି ଭାବରେ ଯଦି ତୁମେ ଲବରେ 4 ଗୁଣନ କରିବା କେତେ ହେଇଯିବ, 4 × 2 ତାହେଲେ କେତେ ହେଲା 8, ତାହେଲେ ଆମକୁ ମିଳିଗଲା କେତେ 8/12। ତାହେଲେ ସେଇଭଳି ଭାବରେ ବର୍ତ୍ତମାନ ଯଦି 3/4କୁ ଲେଖିବା, ଆମେ ଏଇଟାକୁ ହର ଲେଖିବା କେତେ 12 ଲେଖିବା, ତାହେଲେ ଏଇଟା କ'ଣ ମିଳିବ ଆମକୁ, ତାହେଲେ ହରରେ କେତେ ଗୁଣିଲେ 12 ହେଇଯିବ, 4 × 3, 4 × 3 = 12। ସେଇଭଳି ଭାବରେ ଯଦି ଲବର ଆମକୁ 3 ଗୁଣିବାକୁ ପଡ଼ିବ, କାରଣ ଆମକୁ ଏଇ ଭଗ୍ନ ସଂଖ୍ୟାକୁ ମାନେ ବାଲାନ୍ସ କରିବାକୁ ପଡ଼ିବ, ତାହେଲେ ଉପରେ କେତେ ହେଇଗଲା 3 × 9, ତାହେଲେ କେତେ ହେଇଗଲା 9/12। ତାହେଲେ ଉଭୟ ସଂଖ୍ୟାର ହର ଆମେ ସମାନ କରିଥିଲେ, ଏଇଟା ହେଲା 12।